ହଁ ବନ୍ଧୁଗଣ, ବାହାଘର ସେ ବି ଝିଅର ମନ୍ଦିର ପାଖରେ ସେ ବି ବନ୍ଧୁଗଣ ପଳେଇକି ଆସିକି ଦେଖନ୍ତୁ ତ ଏ ବାହାଘର କେମିତି ହେଉଛି ସେ ମା ଠାକୁରାଣୀଙ୍କ ଆଗରେ। ଆଜିକାଲିକା ପ୍ରେମ କରିବା ସମସ୍ତେ ବନ୍ଧୁଗଣ ଜାଣିଗଲେଣି। କିଏ ଲୁଚିକି ପ୍ରେମ କରିକି ବାହା ହେଇଯାଉଛି ତ କିଏଟା ଘରେ ପଚାରିକି ବାହା ହେଉଛି। ତ ବନ୍ଧୁଗଣ ଆପଣଙ୍କୁ ଚାଲନ୍ତୁ ଦେଖାଉଛି ଏଇ ଭିଡ଼ିଓଟା। ଦେଖନ୍ତୁ ଏଠାରେ ପ୍ରେମୀ ଯୁଗଳ ବାହା ହେଉଛନ୍ତି ସେ ବି ମନ୍ଦିର ପାଖରେ। ଆଶ୍ଚର୍ଯ୍ୟ ତ କରୁଥିବ, ଆଜିକାଲି କେହି କାହାର ନାହିଁ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ବନ୍ଧୁଗଣ ଦେଖନ୍ତୁ ବିବାହ କରିଛନ୍ତି ଏଠାରେ ଜଣେ ପ୍ରେମୀ ଯୁଗଳ। ଆପଣଙ୍କ ସାମ୍ନାରେ ସେ ଭିଡ଼ିଓଟା ଯେଉଁଠାରେ ମନ୍ଦିରକୁ ନେଇକି ବାହାଘର ହୋଇଗଲେ ପ୍ରେମୀ ଯୁଗଳ ଧରିକି ପଳେଇକି ବାହାଘର। ବନ୍ଧୁଗଣ ଆପଣଙ୍କୁ କେମିତି ଲାଗୁ